ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ୍ ଡକ୍ଟର ପ୍ରମୋଦ ପାତ୍ର, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାତ ସାଧିକେ, ଶରଣ୍ୟେ ତ୍ରମ୍ବକେ ଗୌରୀ, ନାରାୟଣୀ ନମସ୍ତୁତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ, ସର୍ବବାଧା ପ୍ରସମ୍ବନମ ଲୋକେଶ କ୍ଲେଶପରି ହରି ଓମ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା ବହୁତ ଗୁଡ଼ାଏ ପତ୍ର ଆସିଛି, କିନ୍ତୁ ସମୟ ସ୍ୱଳ୍ପ, ବହୁତ ଲୋକ ଅନଲାଇନ୍ରେ ମଧ୍ୟ ଅଛନ୍ତି। ପତ୍ରରୁ ଆରମ୍ଭ କରିବା। ଏହି ଚିଠିଟି ଲେଖିଛନ୍ତି, ବହୁତ ଲେଖିଛନ୍ତି, ଏସ୍ ରାମାରାଓ, ଛତ୍ରପୁର ଗଞ୍ଜାମ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମା ରାବଣାମ୍ମା, ମା ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ବଡ଼ ସ୍ପର୍ଶକାତର ଭାବରେ ଲେଖିଛନ୍ତି ପ୍ରମୋଦ ବାବୁ, ଆପଣଙ୍କର କାର୍ଯ୍ୟକ୍ରମ ଆମେ ଦୀର୍ଘ 10 ବର୍ଷ ଧରି ଦେଖିଆସୁଛୁ। ହଁ ଆଜ୍ଞା, ନକ୍ଷତ୍ର ନ୍ୟୁଜ୍ ଜନ୍ମ ହେବା ଠାରୁ କହୁଛି, ସେ 14 ବର୍ଷ ଉପରେ ହେବ। ଆପଣ କରୋନା ସମୟରେ ଯାହା କହିଥିଲେ ତା ଅକ୍ଷର ଅକ୍ଷର ହେଲା, ମୁକ୍ତ ହେଲୁ, କିନ୍ତୁ ବର୍ତ୍ତମାନ ଭୟଭୀତ। ପ୍ରକୃତରେ କରୋନା ଲେଉଟିବ କି ଦୟାକରି କହିବେ? ଆର କୁପ୍ରଭାବ ପଡ଼ିବ କି? ଯଦି ପଡ଼େ ଆମର ଜୀବନ ଜୀବିକା କ'ଣ ହେବ? ଦେଖନ୍ତୁ, ପ୍ରଥମ କଥା ମୁଁ ମନେ ପକାଏ, ଏଇ ଚୌକିରେ ଏଇ ଚ୍ୟାନେଲରେ ବସି 20/3/2020 ରବିବାର ଦିନ କହିଥିଲି, କରୋନା ରୋଗ ନୁହଁ, ଡରିବାର ଆବଶ୍ୟକତା ନାହିଁ, ଇଏ ଗୋଟେ ଫ୍ଲୁ। ଆଜ୍ଞା, ଆପଣଙ୍କର ଦେଖନ୍ତୁ, କ୍ୟାନ୍ସର ହେଉଛି, ଟିବି ହେଉଛି, ଆକ୍ସିଡେଣ୍ଟରେ ମରୁଛନ୍ତି, ମଦ୍ୟପାନ, ତା'ର ତାଲିକା କିଏ ଦେଉନି ଆଜ୍ଞା? ଯେତେବେଳେ କରୋନା ଗଲା ବୋଲି ଘୋଷଣା କରିନାହାନ୍ତି ସରକାର, ତାହେଲେ ଲେଉଟିବା ପ୍ରଶ୍ନ ଆସିଲା କେଉଁଠୁ ଆଜ୍ଞା? ଯେହେତୁ ଏ ରୋଗ ନୁହଁ ଆଜ୍ଞା, ଟୀକା ଆଜ୍ଞା, ଟୀକା ଔଷଧ ନୁହଁ ଆଜ୍ଞା, ଇଏ ଔଷଧ ନୁହଁ, ଟୀକା ହେଉଛି ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ, ମାନେ ଶାରୀରିକ ଯେଉଁ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଟୀକା, ରୋଗମୁକ୍ତ ପାଇଁ ନାହିଁ। ଗଲା, ଲେଉଟିବା କଥା ଆପଣ ପଚାରୁଛନ୍ତି, ଯାଇନି ଆସିନି, ଇଏ ଥିଲା ଅଛି ରହିବ, ଏଥିରେ ଭୟଭୀତ ହେବାର ନାହିଁ। ଗଲା, ମୁଁ ତାପରେ କହିଥିଲି ଷୋହଳ ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନଠାରୁ ଇଏ ଚାଲିଯିବ, ଚାଲିଗଲା। ଆଉ 3% ଥିଲା, ବିଦ୍ୟାଳୟ, ପ୍ରେକ୍ଷାଳୟ, ଦେବାଳୟ, ସିଏ ବି ଖୋଲିଲା। ଆଉ ଗୋଟିଏ ଥିଲା ବିଚାରାଳୟ, ଆମେ ଗୋଟେ ଦକ୍ଷ ମୁଖ୍ୟ ବିଚାରପତି ପାଇଲୁ, ଯିଏକି ଜଏନ୍ କଲେ। ଆପଣଙ୍କର ଦେଖିବେ, ଏଇ ଯେଉଁ ଗଲା ସୋମବାର ଦିନ ଅଦାଲତକୁ ମଧ୍ୟ ଅନଲାଇନ୍ ନ କରିକି ଅଫ୍ଲାଇନ୍ରେ ମଧ୍ୟ ସେ ଆରମ୍ଭ କଲେ, ବିଚାର ଥିବା ମାଲି ମକଦ୍ଦମାକୁ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ। ଆଉ ସେହି ସମୟରେ ମୁଁ ଆପଣଙ୍କୁ କହିଥିଲି, ଓଡ଼ିଶାରେ 2ଟି ଉପନିର୍ବାଚନ ହେଲା, ବିହାରରେ ବିଧାନସଭା ନିର୍ବାଚନ, କରୋନା ଆଜ୍ଞା ଯେଉଁ ଡରଉଥିଲେ ଆପଣଙ୍କୁ, କାହିଁକିନା ସେମାନଙ୍କ ପାଖରେ ସଂଖ୍ୟାଗରିଷ୍ଠ। ଆପଣ ତ ପଚାରିଛନ୍ତି ଲେଉଟିବା କଥା, ତା'ର ପ୍ରତି ଉତ୍ତର ଏବେ ଆଜ୍ଞା, 5ଟା ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, କାହିଁ ତା ପ୍ରତି ତ ସତର୍କତା ସରକାର କିଛି ଜାରି କରୁନାହାନ୍ତି। ପଶ୍ଚିମବଙ୍ଗ, ଆସାମ, କେରଳ, ଚେନ୍ନାଇ ଆପଣଙ୍କର, ଏପରିକି ଆପଣଙ୍କର ଯେଉଁ ପ୍ରକାର ପଣ୍ଡିଚେରୀ, 5ଟା ପ୍ରଦେଶରେ ନିର୍ବାଚନ ବିଗୁଳି ବାଜି ସାରିଲାଣି। ନିର୍ବାଚନ ହେବ, May 2ରେ ଗଣିତ ହେବ, ଆଉ ଆସିବ କ'ଣ ଆଜ୍ଞା? ଖାଲି ଆପଣମାନଙ୍କୁ ଡର, କରୋନା ଯେତିକି ଭୟଭୀତ ନାହିଁ, ଭୟ ସେତେ ସଂକ୍ରମିତ ହେଇଛି। ତେଣୁ ଆପଣ ଡରନ୍ତୁ ନା, ବିବାହ କରିପାରିବେ 14/4/2021। ଆପଣ ଯେଉଁ ପଚାରିଛନ୍ତି ବିବାହ ଯୋଗ କଥା, 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ମିଶିବ ଓଡ଼ିଆ ନୂଆବର୍ଷ, ସେଇ ପଞ୍ଜିକାରେ ଆପଣ ଦେଖିବେ 52-55 ବିବାହ ଯୋଗ ରହିଛି, 27 ବ୍ରତ ଉପଯୋଗ ରହିଛି, 44 ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ ପ୍ରତିଷ୍ଠା ରହିଛି, ଆଉ ଯେଉଁଥିପାଇଁ ଆପଣ ପଚାରିଛନ୍ତି 61 ବାଣିଜ୍ୟକରଣ ଯୋଗ ଅଛି, ଏଥିରେ ବ୍ୟତିବ୍ୟସ୍ତ ହେବା ନାହିଁ। ଆପଣ ଲେଖିଛନ୍ତି ନା ଗଞ୍ଜାମ ଜିଲ୍ଲାପାଳ, ଆଜ୍ଞା ତାଙ୍କୁ ସମ୍ମାନ ଦେବା କଥା, ଭାଗ୍ୟରେ ଥିଲା ଆପଣ ଏମିତି ଗୋଟେ ଜିଲ୍ଲାପାଳ ପାଇବେ ଆଜ୍ଞା। ଦେଖନ୍ତୁ, ତାଙ୍କର ସବୁ କଥା ଅଗ୍ରିମ, ଗଞ୍ଜାମରେ ଟ୍ରେସିଂ
ଟ୍ରିଟମେଣ୍ଟ 100% ଟ୍ରାନ୍ସପାରେଣ୍ଟ ହୋଇଥିବା ଯୋଗୁଁ ଗଞ୍ଜାମବାସୀ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ। ବର୍ତ୍ତମାନ ଆପଣ ଲେଖିଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ହଁ ଆଜ୍ଞା, ବ୍ରହ୍ମପୁର ଗଲେ ରାମଲିଙ୍ଗ ବନ୍ଧ ଦେଖିଲେ, ଛତ୍ରପୁର ଆସିଲେ ପିଲି ବନ୍ଧ ଦେଖିଲେ, ପାଣିକୁ ସଫା କଲେ, ଆପଣଙ୍କର ଆମୋଦ ପ୍ରମୋଦ ପାଇଁ ମ୍ୟୁଜିକାଲ ମାନେ ପାଣିର ବନ୍ଦୋବସ୍ତ ମଧ୍ୟ କଲେ, ସିଏ ଯାହା ନେଉଛନ୍ତି ପଦକ୍ଷେପ ସ୍ୱାଗତ ଯୋଗ୍ୟ। କିନ୍ତୁ ସିଏ ତ ଡରଉନାହାନ୍ତି ନା ଆପଣଙ୍କୁ, ଦୂରତା ରକ୍ଷା କର, ମାସ୍କ ପିନ୍ଧିବେ, କିନ୍ତୁ କରୋନା ପାଇଁ ଡରିବାର ଯଥାର୍ଥ ନାହିଁ। ବିବାହ ବ୍ରତ ବାଣିଜ୍ୟକରଣ ସବୁ ହେବ, ନିର୍ବାଚନ ହେବ, ଇଏ ତ ବିଭିନ୍ନ ପାଞ୍ଚଟି ରାଜ୍ୟ କଥା କହିଲି ଆଜ୍ଞା, ଓଡ଼ିଶା କଥା ଆଜ୍ଞା, ପୌରପାଳିକା ନିର୍ବାଚନ ହେବ, ତାକୁ ବନ୍ଦ କରିଦେବେ ସରକାର, କରିବେନି ଆଜ୍ଞା, ରାଜନୈତିକ ଉଦ୍ଦେଶ୍ୟ ରହିଛି। ଏଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ବିବାହ ବ୍ରତ ପାଇଁ ସଜାଗ ରୁହନ୍ତୁ, ପଣ୍ଡିତ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରନ୍ତୁ, କିନ୍ତୁ 100-200 ଲୋକ ଭିତରେ ହିଁ ଫଙ୍କସନ୍ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର୍ ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା, ହାଲଟା ରାଶି ନକ୍ଷତ୍ର ନାହିଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କଣ ଜାଣିବେ? ଆଜ୍ଞା, କୋଉଠୁ କହୁଛନ୍ତି? ଆଜ୍ଞା, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏଣୁ ମେଷ ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଯୋତକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଯୋତକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷାସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଷଷ୍ଠ ଭାବେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 349 କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ, ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ 2/1 ପାଇଁ ଅର୍ଥାତ୍ ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶୀର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ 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 ଆଜ୍ଞା, ଦୟାକରି ଟିକେ ଟିଭିର ଭଲ୍ୟୁମ୍କୁ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ, ମୁହଁ ମାଡ଼ିକି ଟିଭି ପାଖରେ ବସନ୍ତୁ ନା, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ ହ୍ୟାଲୋ ସାର୍, 12/5 କ'ଣ ଆଜ୍ଞା, ଶୁଣା, ଏତେ ସମୟ ହେଲା କ'ଣ ଶୁଭା ଯାଉନଥିଲା ସାର୍? 12/5 ସାର୍। ହଁ, କ'ଣ ଜାଣିବେ ସାର୍? ମାନେ ଜବ୍ ବିଷୟରେ ଜାଣିବାର ଥିଲା। ଜବ୍ ଥିଲେ ପଳେଇବ। ସିଂହ ରାଶି ପାଇଁ 20/11/2020 ଠାରୁ ଅତ୍ୟନ୍ତ ଅଶୁଭ ସମୟ ଆରମ୍ଭ ହୋଇଛି, ଥିବା ଚାକିରି ମଧ୍ୟ ଲେଆଉଟ୍ରେ ପଳେଇବ, ମିଳିବା ଦ୍ୱିତୀୟ କଥା, ସରକାରୀ ଚାକିରି ପ୍ରଶ୍ନ ଉଠୁନାହିଁ, କିନ୍ତୁ ମାତ୍ର ଯଦି ତାରିଖ ନୋଟ୍ କରନ୍ତୁ, ଓଡ଼ିଆ ନୂଆବର୍ଷ 14/4/2021 ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ,
ସେଇ ତାରିଖ ଠାରୁ ଆପଣଙ୍କ ପାଇଁ 10x5 ମଘା ସିଂହ, 11x5 ପୂର୍ବ ଭଗ୍ନ ସିଂହ, ଆଉ ଆପଣ ତ କଥା କହିଲେ ବହୁ ସମୟ ଅପେକ୍ଷା କରିକିରି 12x5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା, ଯେହେତୁ କି ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ନିଶ୍ଚିତ ଭାବରେ 14/4/2021 ଠାରୁ 31/9/2021 ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ସରକାରୀ ଚାକିରି ସ୍ୱପ୍ନ ଦେଖନ୍ତୁ ନା। ଦେଖିବା କିଏ ଜଣେ କଲର୍ ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ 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 ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା 16x7 ରାକ୍ଷସ ଗଣ ଜନ୍ମ ବେଳକୁ ଆପଣଙ୍କର 16 ନେଇକି କଥା କହୁଛି। ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ଶନି ଦଶା, ଏହାପରେ 17 ବୁଦ୍ଧ ଦଶା ଚାଲିବ। କଣ ଜାଣିବା ଆଜ୍ଞା 16x7 ବିଶାଖା ତୁଳା? ଛୋଟ ବିଜନେସ କରୁଛି, ବିଜନେସ ଚାଲିବ କି ନା, ମୋ ଝିଅ ବାହାଘର ପାଇଁ ଚିନ୍ତା କରୁଛି। ନା ବିବାହ ହେଇପାରିବ ନା ବିଜନେସ। ତୁଳା ରାଶି ପାଇଁ ୟୁ ହାଭ୍ ମିସ୍ ଦ ଟ୍ରେନ୍, ମାନେ ଭଲ ସମୟ ଚାଲିଗଲା, ତାହେଲେ କ'ଣ କେବେ ଆସିବନି ଆଜ୍ଞା? ଦିନକୁ 24 ଘଣ୍ଟା ଆଜ୍ଞା, 12 ଘଣ୍ଟା ଦିନ, 12 ଘଣ୍ଟା ରାଶି, ମାସକୁ 30 ଦିନ ଆଜ୍ଞା, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଆପଣଙ୍କ ରାତି ଆଉ କୃଷ୍ଣପକ୍ଷ ଚାଲିଛି। ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ, କେବେ ଆସିବ ଲେଖନ୍ତୁ ଆଜ୍ଞା। 2/5/2021 ତାରିଖ ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିବାହ ମାଙ୍ଗଳିକ କାର୍ଯ୍ୟ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 17/12/2021 କିମ୍ବା 17/1/2022 ଠାରୁ 14/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର୍ ଆସିଲେଣି। ହ୍ୟାଲୋ ହ୍ୟାଲୋ ହଁ ଆଜ୍ଞା ପ୍ରଣାମ ନେବେ। ଜଗନ୍ନାଥ ମଙ୍ଗଳ କରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। 22/10 ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ମଙ୍ଗଳ, 18 ରାହୁ ଦଶା, ଏହାପରେ 16 ବୃହସ୍ପତି। 22/10 ଶ୍ରବଣ ମକର, କଣ ଜାଣିବେ ସାର? ଝିଅର ବାହାଘର କୋଉ ଦିଗରେ ହବ, କୋଉଠି ହବ? ଆଜ୍ଞା ଆଜ୍ଞା, ସ୍ୱାଗତ ଯୋଗ୍ୟ, ଭଲ ସମୟ ଆସିଛି। ଦେଖନ୍ତୁ ମକର ରାଶି ପାଇଁ ଯେଉଁ ପୁଅର ରାଶି ମକର, ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନିରେ ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା ପ୍ରକାରେ 15/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ଚିତ୍ରଟି ଲେଖିଛନ୍ତି ଏନ୍ ଫକୀର ମୋହନ ରେଡ୍ଡି, ସିଏ ଲେଖିଛନ୍ତି ବ୍ରହ୍ମପୁର ବଡ଼ ବଜାରରୁ ପ୍ରମୋସା ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଦୀର୍ଘ ବର୍ଷ ଧରି ମୋର ଗୋଟେ ସିଭିଲ କ୍ରିମିନାଲ ଆପିଲ ହାଇକୋର୍ଟରେ ବିଚାରାଧୀନ ଅଛି। ଅଛି ଆଜ୍ଞା, କେବେ ସରିବ? କରୋନା ବେଳେ କୋର୍ଟ ଭଲ ଭାବେ ଫଙ୍କସନ୍ ନକରିବା ଯୋଗୁଁ କେବଳ ଖର୍ଚ୍ଚାନ୍ତ ହୋଇ ଯିବା ଆସିବା କଲି। ବର୍ତ୍ତମାନ
କେବେ ସରିବ ଦୟାକରି କହିବେ ଏବଂ ନିଷ୍ପତ୍ତି ମୋ ସପକ୍ଷରେ ଯିବ କି ନାହିଁ। ମୋର ରାଶି ନକ୍ଷତ୍ର ଲେଖିଛନ୍ତି 21/10 ଉତ୍ତର ଷଡ଼ା ନକ୍ଷତ୍ର ମକର। ମକର ରାଶି ପାଇଁ ଏବେ ନାହିଁ ଆଜ୍ଞା, 25/1/2020 ଠାରୁ ଭଲ ସମୟ ଆସିଛି। 5 ବର୍ଷ ପର୍ଯ୍ୟନ୍ତ 25/1/2025 ପର୍ଯ୍ୟନ୍ତ ଭଲ ରହିବ, କିନ୍ତୁ ସୌଭାଗ୍ୟବଶତଃ ଆପଣ ତ ବ୍ରହ୍ମପୁର କଥା କହିଲେ, ଆମେ ଗୋଟେ ଭଲ ଦକ୍ଷ କଲେକ୍ଟର ପାଇଛେ, ସେମିତି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ମାନେ ହାଇକୋର୍ଟର ଗୋଟେ ଦକ୍ଷ ବିଚାରପତି ବି ଆମେ ପାଇଛେ, ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଡକ୍ଟର ଏସ୍ ମୁରଲୀଧର, ଯାହାର ଅହଙ୍କାର ନାହିଁ, ସରଳ ନିରାଡ଼ମ୍ବର ଦରଦୀ ମନୁଷ୍ୟ, ଆସୁ ଆସୁ ସେ କହିଲେ ବିଚାରାଧୀନ ମାଲିମକଦମା ତୁରନ୍ତ ସାରିବ। ଏବଂ ଆପଣ ଦେଖିବେ ଘୋଷଣା ବି କଲେ, ବର୍ତ୍ତମାନ ଆଉ ଅନଲାଇନ୍ ନାହିଁ, ଅଫଲାଇନ୍ରେ କେସ୍ ଚାଲିଛି। ଦୂରତା ରକ୍ଷା କଲେ ମଧ୍ୟ ତାଙ୍କର ଏଇ ଆଡ଼ମ୍ବର ପାଇଲଟିଂ ଫାଇଲଟିଂ ନିଜେ ଗାଡ଼ି ଡ୍ରାଇଭ୍ କରିକି ଘରକୁ ଯାଉଛନ୍ତି, ଏବଂ ଯେତିକ ପୁରୁଣା କେସ୍କୁ ତୁରନ୍ତ ଫଇସଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ କଥା କହିବେ ଆଜ୍ଞା, ଆଶ୍ଚର୍ଯ୍ୟ ମୋତେ ଲାଗିଲା, ସମସ୍ତ ଓକିଲମାନଙ୍କୁ କହିଲେ ମୋତେ ମି ଲର୍ଡ ୟୋର୍ ଅନର୍ ଏ ପ୍ରହର୍ଷନ ଦରକାର ନାହିଁ, ଗରିବ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚୁ। ଏଣୁ ଆପଣ ନିଶ୍ଚିତ ଭାବରେ ଯେ କହିଲେ 21/10 ତାଙ୍କ ଅଧୀନସ୍ଥ ନିଶ୍ଚିତ ଭାବେ ଯୁଦ୍ଧକାଳୀନ ଭିତରେ ତାରିଖ ବି ନୋଟ୍ କରିପାରିବେ, ଯୁଦ୍ଧକାଳୀନ ଭିତରେ 30/6/2021 ପୂର୍ବରୁ କେସ୍ ପୁରୁଣା କେସ୍ ଫଇସଲା ହେବ ଏବଂ ନିଷ୍ପତ୍ତି ଯେହେତୁ ଆଇନକୁ ମନ୍ଥନ କରିବେ। ମୋର ଆତ୍ମବିଶ୍ୱାସ ଗ୍ରହମାନଙ୍କ ସ୍ଥିତି ଦେଖିଲେ ଆପଣଙ୍କ ସପକ୍ଷରେ ଜଜମେଣ୍ଟ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ଚିଠିଟି ଲେଖିଲେ ରାଜଶ୍ରୀ ମହାନ୍ତି, ସିଏ ଲେଖିଛନ୍ତି ଭୁବନେଶ୍ୱରରୁ, ପ୍ରମୋଦ ସାର୍ ମୋର 26/12 ମୋର ସ୍ୱାସ୍ଥ୍ୟ ଭବିଷ୍ୟତ ବିଷୟରେ କହିବେ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ମୀନ ରାଶି ଗୃହରୁ 11 ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ 11 ସ୍ଥାନ ହେଲା ଇଚ୍ଛା ପୂରଣ ଓ ଲାଭ, ଫୁଲଫିଲିଂ ଡିଜାୟାର ଆଣ୍ଡ ପ୍ରଫିଟ୍। ଏଣୁ ମୀନ ରାଶି ଗୃହଠାରୁ ମକର ରାଶି ଘର ହେଲା 11, ସେଠି ଧନକାରକ ସନ୍ତାନକାରକ ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି 20/11/2020 ଠାରୁ 13 ମାସ ପାଇଁ ସଞ୍ଚାର କରି ଅବସ୍ଥାନ କରିଛନ୍ତି। ଏପରିକି 25/1/2020 ଠାରୁ ଶନି, ଯିଏକି ନ୍ୟାୟଦାତା ଦଣ୍ଡଦାତା, ତାଙ୍କ ସହିତ ଯୁକ୍ତ ହୋଇଛନ୍ତି। ଏଣୁ ନିଶ୍ଚିତ ଭାବେ ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବେ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ମିଳୁଥିବା ଯୋଗୁଁ ଅର୍ଥ ମଧ୍ୟ ସଞ୍ଚୟ କରିବେ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା, ବର୍ତ୍ତମାନ ତ ସମୟ ସରିଯାଇଛି, ବିଦା ନେବାକୁ ପଡ଼ିବ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି ଆମର ଆପଣଙ୍କ ନକ୍ଷତ୍ର ସପ୍ତାହରେ 2 ଦିନ ଆଜ୍ଞା, ଶନିବାର ରବିବାର ଦିନ ସକାଳ 8:30 ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।